ମୁଁ ଜୟଶ୍ରୀ। ଆଜିର କବିତାର ପର୍ବରେ ମୋର ପତିଦେବଙ୍କର ଗୋଟେ କବିତା ପଢ଼ିବା। କବିତାର ଶୀର୍ଷକ ତୁମେ ହିଁ ତ କବିତା। କବି ସ୍ୱସ୍ତିକ ଜେନା। ଅସୁମାରୀ ସ୍ୱପ୍ନର ମାୟାଜାଲରେ ବାଟବଣା ହୃଦୟରେ ମୋର ଯେବେ ଯେବେ ଆସିଛ, ବନ୍ଧୁତାର ମୋହରମରା ପରିଚୟ ସାଥେ ହୃଦୟରେ ସାମାନ୍ୟ ସଙ୍କୋଚ ଆଉ ଆଶା ଆକାଂକ୍ଷା ଅବଶୋଷର ଅନ୍ତରାଳେ ପୂର୍ଣ୍ଣମୀର ଜୋଛନା ପରି ସ୍ନେହର ପ୍ରାଚୁର୍ଯ୍ୟ ନେଇ ଭରିଦେଇ ମନେ ମୋର ସାତସୁରର ସରଳତା ସାଜିଥିଲ ବନ୍ଧୁ ତୁମେ। ଆବେଗରେ ଭରପୁର ଏକ ଅସଜଡ଼ା କବିତା। ତୁମେ ଯେବେ ଆସିଛ ପ୍ରୀତିର ସୁଗନ୍ଧ ଉଶ୍ୱାସ ପ୍ରଶ୍ୱାସ ସହ ଖୁବ୍ ନୀରବରେ ମନ ଖୋଜିଛି ଯେତେବେଳେ କେତେ ଯେ ଅସହଜ ମୁହୂର୍ତ୍ତରେ ଅନ୍ତରଙ୍ଗତା ଛାପ ସାଥେ ହସରେ ଲଜ୍ଜା ଆଖିରେ ଆଖିଏ କଥା ପ୍ରେମରେ ପ୍ରଜ୍ୱଳିତ କାମନାରେ ମୋହିତ ମୋର ପ୍ରେମିକା ହୋଇ କେବଳ ସ୍ନେହ ନୁହେଁ ଭରିଦେଇ ଜୀବନେ ମୋ ଅସୁମାରୀ ସିଂହରଣ ଓ ସୀମାହୀନ ଆବେଗତା ସାଜିଛ ପ୍ରିୟା ତୁମେ ଏକ ମଧୁର ସ୍ପର୍ଶର କବିତା। ଏବେ ଯେବେ ଝରା ସେଫାଳିର ମହମହ ବାସ୍ନାରେ ରାତ୍ରିର ଅନ୍ଧାର ନିଦ ବା ବିନିଦ୍ର ପ୍ରତୀକ୍ଷାରେ କେବେ କାମନାର ଜ୍ୱାଳାପୁଣି ପ୍ରେମଭରା ଅଦ୍ଭୁତ ସେ ସଙ୍ଗୀତର ମୂର୍ଚ୍ଛନାରେ କେବଳ ହୃଦୟରେ ନୁହେଁ ଜୀବନରେ ମୋର ଅନ୍ୟାୟସେ ଆସ ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସ୍ତ୍ରୀର ପରିଚୟରେ କେବଳ ପ୍ରେମ ବା ପ୍ରଣୟରେ ନୁହେଁ ବରଂ ଆଶା ଆକାଂକ୍ଷା ଓ ଆଶଙ୍କା ଭରା ଜୀବନେ ପ୍ରେରଣାର ଉତ୍ସ ସାଜିଛ ଆଉ ସମସ୍ତ ସଂଶୟରୁ ଊର୍ଦ୍ଧ୍ୱରେ ଭରିଦେଇ ଜୀବନେ ସାହସ ସାନ୍ତ୍ୱନା ଶକ୍ତି ପୁଣି ସ୍ନେହ ସଦିଚ୍ଛା ସହଯୋଗ ଓ ସହଭାଗିତା ସ୍ତ୍ରୀ ନୁହେଁ କେବଳ ସାଜିଛ ତୁମେ ଅତୀତ ବର୍ତ୍ତମାନ ଭବିଷ୍ୟତ ଆଉ ମୋ ହୃଦୟରେ ଜାଗ୍ରତ ସୌନ୍ଦର୍ଯ୍ୟର ଏକ ଜୀବନ୍ତ କବିତା। ଧନ୍ୟବାଦ।